ଆରେ ବାହାରେ ବର୍ଷା ହଉଛି, ତୁ ଏଠି ବସିକି ଫୋନ୍ ଖେଞ୍ଚୁଛୁ। ଯା, ଛାତରୁ ଲୁଗା ନେଇକି ଆ। ମା, ଭାଇ ବି ତ ଫୋନ୍ ଦେଖୁଛି, ତୁ ତାକୁ କହୁନୁ। ସେ ପୁଅଟା ସେ ଛାତକୁ ଯିବ ଲୁଗା ଆଣିବ? ଲୋକେ କ'ଣ କହିବେ ଦେଖିଲେ? ମା, ଆମେ ସାଙ୍ଗମାନେ ମିଶିକି ମାର୍କେଟ ଯାଉଛୁ, ଆସିଲା ବେଳକୁ 8ଟା ବାଜିଯିବ। ତୁ କ'ଣ ଜାଣିନୁ? ତୋ ବାପା ସନ୍ଧ୍ୟାରେ ବାହାରେ ରହିଲେ ପସନ୍ଦ କରନ୍ତିନି। ଚୁପଚାପ ଘରେ ରହ। ମା, ଆଜି ରାହୁଲ ବର୍ଥଡେ। ମୋର ଆସିଲା ବେଳକୁ 10ଟା ବାଜିଯିବ। ତୁମ ପାଇଁ ଖାଇବା ରଖିବୁନି। ହଉ, ଠିକ୍ ଅଛି। ବାସନ ଗୁରା ବେସିନେ ପକେଇଲୁ, ମାଜି ପାରୁନୁ? କେବେ ଶିଖିବୁ ଏସବୁ? ମା, ତୁ ତୋ ଭାଇକି କିଛି କହିଲୁନି? ତତେ କେତେ ଥର କହିବି, ସେ ଘରର ପୁଅ, ସେ ଘରର ବାସନ ମାଜିବ? ଲୋକେ କ'ଣ କହିବେ? ମା, ଆମେ ସାଙ୍ଗମାନେ ମିଶି ପୁରୀ ଆଉ କୋଣାର୍କ ଯାଉଛୁ। ମୁଁ ସେଠି 2 ଦିନ ରହିବି ଆଉ ମୋର କିଛି ପଇସା ଦରକାର। ହଉ, ତୋ ବାପାଙ୍କୁ ମାଗି ମୁଁ ପଇସା ଦେବି, ହେଲେ ତୁ ପାଣି ଭିତରକୁ ଯିବୁନି, ହେଲା? ମା, କାଲି ପ୍ରାକ୍ଟିକାଲ ଏକ୍ଜାମ ପାଇଁ ମୁଁ ସୁଇଟି ଘରକୁ ଯାଉଛି ପାଠ ପଢ଼ିବାକୁ। କିଛି ଦରକାର ନାହିଁ ବାହାରକୁ ଯିବା, ତାକୁ କହ ଆମ ଘରକୁ ଆସିବ। ମା, ମୁଁ ଆସୁଛି। ଏଇ ରହ ରହ, ଦୁପଟାକୁ ପକେଇକି ଯା। ମା, ଏଇ ଡ୍ରେସ୍ରେ ଦୁପଟ୍ଟା? ଭାଇ ତ ଟି ସାର୍ଟ ପିନ୍ଧିଗଲା, ତାକୁ କିଛି କହିଲୁନି? ଗାଲକୁ ଦେବି, ଜାଣିଛୁ? କେତେ ଥର କହିବି ତତେ? ତୁ ଗୋଟେ ଝିଅ ଆଉ ସେ ଗୋଟେ ପୁଅ, ଲୋକମାନେ କ'ଣ କହିବେ? ହାଁ, ଝିଅମାନେ କେବଳ ଦାୟିତ୍ୱ ନୁହେଁ, ସେମାନେ ମଧ୍ୟ ସ୍ୱାଧୀନତାର ଅଧିକାରୀ।